ଜୟ ଜଗନ୍ନାଥ। ଆଜିକାଲି କଳି ଯୁଗରେ କେବେ ଗୋଟେ ଭଲ ଝିଅକୁ ଭଲ ସ୍ୱାମୀ ମିଳିନଥାଏ କି ଗୋଟେ ଭଲ ପୁଅକୁ ଭଲ ସ୍ତ୍ରୀ ମିଳିନଥାଏ। କଣ ପାଇଁ ଭଗବାନଙ୍କର ଏମିତି ବିଚାର, ମୁଁ ବୁଝିପାରେ ନାହିଁ। ଜଣକୁ ଯେମିତି ହେଲେ କମ୍ପ୍ରମାଇଜେସ୍, ଆଡଜଷ୍ଟମେଣ୍ଟ, ସାକ୍ରିଫାଇସେସ୍ କରିବାକୁ ଜୀବନ ସାରା ପଡ଼ିଥାଏ। ସମ୍ପର୍କ ବଞ୍ଚେଇବାକୁ ଚୁପଚାପ ସବୁ ସହିବାକୁ ପଡ଼ିଥାଏ। ଏଇଟା ହିଁ ନିରାଟ ସତ୍ୟ। ଦୁଇ ଜଣ ଏକା ଚିନ୍ତାଧାରା, ଏକା ଗୁଣ, ଏକା ବ୍ୟବହାର ସ୍ୱଭାବର କେବେ ହିଁ ନଥିବେ। ଏକା ପରି ଦୁଇ ଜଣ ଆଜିକାଲି ଯୁଗରେ ବହୁତ କମ୍ ମିଳିପାରନ୍ତି। ତେଣୁକରି କାହା ଉପର ଦେଖା ମିଶିବା ସମ୍ପର୍କକୁ ନେଇ କାହା ସମ୍ପର୍କ ଭଲ ଖରାପ ବୋଲି ବିଚାର କରିବା ଠିକ ନୁହେଁ। କାରଣ ଯିଏ ତ୍ୟାଗ କରୁଥିବ, ଆଡଜଷ୍ଟମେଣ୍ଟ କରୁଥିବ, କମ୍ପ୍ରମାଇଜ କରୁଥିବ, ସବୁକିଛି ଭିତରେ ଜଳି ଜଳି ଆଖି ଲୁହ ଲୁଚାଇ ସହି ଚାଲିଥିବ, ପ୍ରତ୍ୟେକ ପରିସ୍ଥିତି ସହିତ ନିଜ ଭିତରେ ଲଢୁଥିବ, ତାକୁ ଜଣା ତା ଜୀବନ କେମିତି କଟୁଛି। ସମସ୍ତେ ସବୁ କିଛି ପ୍ରକାଶ କରିବାକୁ, ଦୁନିଆକୁ ଜଣେଇବାକୁ ଭଲ ପାଆନ୍ତି ନାହିଁ କି ସମସ୍ତେ ବ୍ଲଗ୍ସ କରି, ରିଲ୍ସ କରି ମିଛ ଭଲ ପାଇବା ଦେଖାନ୍ତି ନାହିଁ। ଏମିତିକି ବହୁତ ପିଲା ନିଜ ବାପା ମାଙ୍କୁ ବି ଏ ବିଷୟରେ, ନିଜ ଜୀବନ ବିଷୟରେ ଜଣାନ୍ତି ନାହିଁ, ସେ ପୁଅ ହେଉ କି ଝିଅ। ଯାହାକୁ ଜଣେ ଜୀବନ ସାଥୀ ଭଲ ମିଳିଗଲା, ତା ଜୀବନ ସ୍ୱର୍ଗମୟ ହେଇଯାଏ, ନହେଲେ ଜୀବନଟା ପୁରା ନର୍କ ପାଲଟିଯାଏ। କଣ ଏଇ ହେଉଛି ଗୋଟେ ଭଲ ସ୍ତ୍ରୀ, ଭଲ ସ୍ୱାମୀ ହେବାର ଉପହାର ଭଗବାନଙ୍କର? ସେ ନିଜ ସମ୍ପର୍କକୁ ମହତ୍ଵ ଦେବା ସହିତ ନିଜ ବାପା ମାଙ୍କ ଇଜ୍ଜତକୁ ଧ୍ୟାନ ରଖି ନିଜକୁ ଭାଗ୍ୟ, ଭଗବାନଙ୍କ ବିଚାର ପାଖରେ ନିଜ ଜୀବନ ବଳେଇ ପକାଇ ଦିଅନ୍ତି। ଆଜ୍ଞା, ଜୟ